ବିଦ୍ୟୁତ୍ କାଟ ଯୋଗୁଁ ଅତିଷ୍ଠ ହୋଇ ରାତିରେ ଧାରଣାରେ ବସିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ ସବଙ୍ଗ ପଞ୍ଚାୟତ ହାଟୁଆରୀ ଗ୍ରାମରେ ଗତକାଲି ବିଦ୍ୟୁତ୍ କାଟକୁ ନେଇ ଗ୍ରାମବାସୀମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତକାଲି ଦିନ 12 ଘଟିକା ଠାରୁ ବିଦ୍ୟୁତ୍ କାଟକୁ ନେଇ ଗ୍ରାମବାସୀମାନେ ଅତିଷ୍ଠ ହୋଇ ଓଡ଼ା ବିଦ୍ୟୁତ୍ କାର୍ଯ୍ୟାଳୟରେ ଥିବା କମ୍ପ୍ଲେନ୍ ଫୋନ୍ ନମ୍ବରକୁ କଲ୍ କରିଥିଲେ। ଫୋନ୍ ଉଠାଇ କେହି ଜଣେ କର୍ମଚାରୀ ଗରମ ହୋଇ ବିଭିନ୍ନ କଥା କହିବା ସହ କର୍ମଚାରୀ ନଥିବା ଯାଇ ଦର୍ଶାଇଥିଲେ। ବାରମ୍ବାର ଏଭଳି ମନ ଇଚ୍ଛା ବିଦ୍ୟୁତ୍ କାଟ କରିବା ସହ 6 ମାସ ଧରି ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ବିଭିନ୍ନ ହଇରାଣ ହରକତ କରିଆସୁଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ବାଧ୍ୟ ହୋଇ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ରାତି 12ଟା ଯାଏ ଧାରଣାରେ ବସିବା ପରେ ଯେଇ ବିଦ୍ୟୁତ୍ ସଂଯୋଗ କରିବା ସହ ଏଭଳି ବାରମ୍ବାର ବିଦ୍ୟୁତ୍ କାଟ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଧାରଣାରୁ ଓହରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ କରାଯାଇନଥିବା ଗ୍ରାମବାସୀମାନେ କହିଛନ୍ତି। ଏ ସମ୍ପର୍କରେ ବିଦ୍ୟୁତ୍ ବିଭାଗର ଜେଇଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କାହିଁକି ନା ଜେଇକି ସାର୍ଙ୍କୁ ପଚାରିଲୁ ଯେ ଜେଇ ସାର୍ କହିଲେ ମୋର ଷ୍ଟାଫ୍ ନାହାନ୍ତି, ମୁଁ ସଜାଡ଼ି ପାରିବିନି ଏଖିଣି। ହଉ ସାର୍, ଷ୍ଟାଫ୍ ଯଦି ନାହାନ୍ତି ଆମେ ଘରେ ଅନ୍ଧାରରେ ରହିବା ଅପେକ୍ଷା ଆମେ ଆପଣଙ୍କ ଅଫିସ ଆଗରେ ଧାରଣା ଦେଉଛୁ, ବସିଛୁ, ଯେତେବେଳେ ଆମର ଲାଇନ୍ ସଜାଡ଼ିବ ଆମେ ଯିବୁ। ଆଉ ଜେଇ ସାର୍ ଆଉ କିଛି କହିଲେନି, କାଟିଦେଲେ ଫୋନ୍। ଏଇଥିପାଇଁ ଆମେ ବସିଛୁ ଯେ ଆମର କଥା, ଆମ ସାହିର ଯେଉଁ ପାତର ଅନ୍ତର ନୀତି, କାଁ କ'ଣ ପାତର ଅନ୍ତର ନୀତି ନା ଲାଇନ୍ ଯିବେ ପିଲା କାଟି ଦେଇ ଆସିବେ, କାଟି ଦେଇ ସାରିଲା ପରେ ଫୋନ୍ କଲା ବେଳକୁ ସେମାନେ କହୁଛନ୍ତି ଏଇ ପିଲା ଯାଉଛନ୍ତି, ଏଇ ଷ୍ଟାଫ୍ ଯାଉଛନ୍ତି। ଫେର ରାତି ହେଇଗଲା ବେଳକୁ ପଚାରିଲା ବେଳକୁ ଜେଇ ସାର୍ ଉତ୍ତର ଦେଉଛନ୍ତି ଆଜି ମୋର ଷ୍ଟାଫ୍ ନାହାନ୍ତି, ତମେ ସେମିତି ଚଳିଯାଅ। ଏଇ ହେଉଛି କଥା। ଆମେ ନିବେଦନ କରୁଛୁ ଏବଂ ଆମ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଆମେ ନିବେଦନ କରୁଛୁ ଯାହାକି ଆମ ଲାଇନ୍ଟା ଜଳୁ। ଆମେ ଆପଣଙ୍କର କଞ୍ଜିବର ଏବଂ ଆମେ ସବୁ ପରିଷ୍କାର କଞ୍ଜିବର ସବୁ ଦେଇ ଆସିଛୁ, କିଛି ବାକି ବୁକର ନାହିଁ। ଆମ ଲାଇନ୍ଟା ଜଳିବା ପାଇଁ ଆମେ ନିବେଦନ କରୁଛୁ। ଲାଇନ୍ଟା ଯେତେବେଳେ ନ ଜଳିବ ଆମେ ବସି ରହୁଛୁ। ଏଇ ସମସ୍ୟାଟା କେତେ ଦିନ ହେଲା ଉପୁଜୁଛି? ଏଇ ପ୍ରକାର ଘଟଣା ପ୍ରାୟ ଆସିକି 3 ମାସ, 4 ମାସ, 6 ମାସ ଭିତରେ ଏ ଘଟଣା ଘଟୁଛି। କାହିଁକି ନା 2 ଦିନ ଜଳୁଥିବ, ଦିନେ ବନ୍ଦ କରିଥିବେ, ଠିକ ଦିନ 10ଟା 11ଟାରେ ବନ୍ଦ, ଭୁର ଭୁର ବନ୍ଦ। ଯେଉଁଟା ପିଲା ଆମ ସାହିରେ ପିଲା ପ୍ରାୟ 10 12ଟା 10 କ୍ଲାସ୍ ପିଲା, ସେ 10 କ୍ଲାସ୍ ପିଲା ଭୁଲ ଭୁର ଭୁର ଉଠିକି ପାଠ ପଢ଼ନ୍ତି, କିନ୍ତୁ ଇଏ ଠିକ ଭୋର ଭୋର କାଟି ଦିଆଯିବ ଲାଇନ୍। ଏବଂ ଆମେ କହିଲା ଫଳରେ କି ସେ ବିଭିନ୍ନ ପ୍ରକାର ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି। ଆଉ କିଏ ଥାଇ ଯଦି ଗୋଟେ ମାସର ତାଙ୍କର ବିଲ୍ ବାକି ଥିବ, ଯାଉଛନ୍ତି ସିଢ଼ି ପକେଇକି ଚଢ଼ିକି ହୁମ ହୁମ ହେଇ କାଟି ଦେଉଛନ୍ତି। ଆମେ ସେଥିରେ କିଛି ପ୍ରତିବାଦ କରୁନୁ। ଆମେ ଚାହୁଁଛୁ ଇଲେକ୍ଟ୍ରିକ୍ ଅଫିସର ଯେଉଁ ବିଲ୍ ତାକୁ ପଇଠ କଲେ ଆମେ ଗ୍ରାମାଞ୍ଚଳରେ ଲୋକମାନେ ଏହି ପ୍ରକାର ମନୋବୃତ୍ତି ନେବା ଫଳରେ କି ଓଲଟା ଆମକୁ କ'ଣ କରାହେଉଛି ନା ପଇଠ କରୁଛୁ ଠିକ୍ ଟାଇମ୍ରେ, କିନ୍ତୁ ଠିକ୍ ଟାଇମ୍ରେ ଲାଇନ୍ ଜଳୁନି। ଆମେ କହିଲା ବେଳକୁ ଆମକୁ ବିଭିନ୍ନ ପ୍ରକାର ମାନେ ଇଏ କଥା କହୁଛନ୍ତି।